ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ବ୍ୟାକ୍ ଟୁ ରାଜଶାଖୀ ଲାଇଫ୍ ଷ୍ଟାଇଲ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଏଠି ଛତୁଆ ଖାଉଛି। ଡେଲି କ'ଣ ଜଳଖିଆ ବନେଇବି ସେଥିଲାଗି ଆଜି ମୁଁ ରାଜ ନାହାନ୍ତି, କାମରେ ଯାଇଛନ୍ତି, କାଲିଠାରୁ ସେ ଗଲେ ହିଁ ଆସିନାହାନ୍ତି। ତ ମୁଁ ସେଥିଲାଗି ଆଜି ଛତୁଆ ଖାଇଦେଉଛି। ଛତୁଆଟା ମୋତେ ଭଲ ଲାଗେନି, ତଥାପି ଖାଇଦେଉଛି। ତ ଆଜି ଦିନ ଅନୁସାରେ କେଉଁ ଭିଡ଼ିଓ ଆଣିଛି ମୁଁ ଆପଣମାନଙ୍କୁ ନିଶ୍ଚୟ ରଖିବି, ନିଶ୍ଚୟ ଭିଡ଼ିଓ ଦ୍ୱାରା କାଢ଼ିବି। ଚାଲନ୍ତୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଲାଇକ୍, ସେୟାର୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ତ ମୁଁ ବ୍ରେକ୍ଫାଷ୍ଟ ତ ସରିଗଲା, ଯେମିତି ଛତୁଆ ଖାଇଦେଲି। ତା'ପରେ ଏପଟେ ରାଜ ନାହାନ୍ତି, ଆଜି ଯେମିତି ରାଜ ନଥିଲେ ମୁଁ ଖାଇଦିଏ ପଖାଳ ପକେଇ କରି। ତ ଆଜି ମୋର ପଖାଳରେ ଭାତ, ଆଳୁ, ସାରୁ ଭର୍ତ୍ତା, ଖଟା, ପିଆଜ, କଞ୍ଚା ଲଙ୍କା, ଦହି ଏମିତି ଅଛି। ତ ରାଜ ଚାରିଟା ବେଳକୁ ଆସିବେ, ତ ଚାରିଟା ବେଳକୁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମର ଲଞ୍ଚ ସରିଗଲା, ମୁଁ ଲଞ୍ଚ ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ରାଜ ନାହାନ୍ତି, ଡ୍ୟୁଟିରୁ ଆସିନାହାନ୍ତି। ତ ମୁଁ ଏଠି କାଲି ଗୁରୁବାର ପାଇଁ ମାନେ ହେଲ୍ପଲେସ୍ ଫିପଲେସ୍ ଲଗେଇ ନେଉଛି। ଆଉ ମୋ ଫୁଟୁକା ଯେଉଁ ହେଇଥିଲା ଦେଖନ୍ତୁ ଆପଣମାନେ, ବ୍ଲାକ୍ ପଡ଼ିଯାଇଛି। ତ କେମିତି ଲାଗୁଛି ଆପଣମାନେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ମୁଁ ଛଡ଼ା ହେଇଯାଇଛି, ଏମିତି ଜାକିର ଦେଖିଲାନି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ମୁଁ ଲଞ୍ଚରେ ଯାହା ବି ଖାଇଥିଲି ତା ସବୁ ଦେଖେଇଥିଲି ଆପଣମାନଙ୍କୁ। ତ ରାଜ ନାହାନ୍ତି, ରାଜ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ଆସୁଛନ୍ତି ବାଟରେ। ଆଉ ମୁଁ ଏପର୍ଯ୍ୟନ୍ତ ବି ରୋଷେଇ କରିନି, ଯାଉଛି କ'ଣ ରୋଷେଇ ଟିକେ କରିଦେବି। ଆଉ ସେ ଆସିଲେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ସେ ଯାଇଥିଲେ ତାଙ୍କ ଫ୍ରେଣ୍ଡଙ୍କ ମ୍ୟାରେଜ୍ରେ, କ'ଣ ସବୁ କ୍ଲିପ୍ସ ଆଣିଛନ୍ତି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଲାଇକ୍, ସେୟାର୍, କମେଣ୍ଟ କରନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଚାଲନ୍ତୁ ଦେଖିବା କ'ଣ କରୁଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଠି ରାତି ଖାଇବା ପାଇଁ ଟିକେ ଖାଲି ଅଣ୍ଡା ଆଉ ତରକାରୀ କରିବି ଭାବିଛି। ତ ଆପଣମାନଙ୍କୁ ତ ମୁଁ ନିଶ୍ଚୟ ଅଣ୍ଡା ତରକାରୀ ଯେମିତି କୁଆଡ଼େ ମୁଁ ଦେଖେଇଛି। ତ ଏବେ ମୁଁ ଦୁଇଟା ଅଣ୍ଡା ଆଉ ଗୋଟେ ଆଳୁ ଦିଫାଳ କରି ନେଇଯାଇଛି। ରାଜ ଆସୁଛନ୍ତି, ତ ମୁଁ ସକାଳେ କିଛି ରୋଷେଇ କରିନଥିଲି ମାନେ ଲଞ୍ଚ ପାଇଁ। ତ ଏବେ ଅଣ୍ଡା ତରକାରୀ କରିଦେବି, ଭାତ କରିଦେବି, ବାସ୍ ସେତିକି ହେଉଛି ମୋ କଥା। ଆଉ ସେ ଆସନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇବି ସେ କ'ଣ ଆଣିଛନ୍ତି କ'ଣ କରୁଛନ୍ତି। ସବୁ ଆଜି ଯାଉଛନ୍ତି ଗାଁକୁ, ପୁଣି ଫେରିବେ ଏ ମୁଟୁ, ଆଜି ସବୁ ଗାଁକୁ ଯାଉଛ। ଆଜି ଗାଁରେ ପହଞ୍ଚିବ ନା ଗାଁରେ? ଏଇ ଦେଖାଯାଉ, ସବୁ ଆଜି ବାହାରିକି ଯାଉଛନ୍ତି। ଆମ କ୍ରିସ୍ ହିରୋ ଏଇଟାରେ ନାହିଁ, ଆମ କ୍ରିସ୍ ହିରୋ ଦେଖ, ଆମ କ୍ରିସ୍ ହିରୋ କି ଯାଉଛନ୍ତି ଦେଖନ୍ତୁ। ଆକ୍ଚୁଆଲି ଆମେ ଟ୍ରେନ୍ରେ ବସି ପଡ଼ିଛୁ, ମୁଁ ଆଉ ଆମ ସାଙ୍ଗମାନେ ଯାଇଥିଲୁ ଗୋଟେ ପାର୍ଟିକି, ସେ ପାର୍ଟି ରିଟର୍ନ ଫେରୁଛୁ, ଭାବିଲୁ ଲୋକାଲ୍ ଟ୍ରେନ୍ରେ ପଳେଇବୁ। ସେଥିପାଇଁ ଆମର ବାପ ମ୍ୟାନେଜର ଟିକେ ଦେଖନ୍ତୁ, ମ୍ୟାନେଜର ଟିକେ ଦେଖନ୍ତୁ, ଏ ସାଇଡ୍ ମ୍ୟାନେଜର, ଛୋଟ ମ୍ୟାନେଜର, ଛୋଟ ମ୍ୟାନେଜର, ଛୋଟ ମ୍ୟାନେଜର ଟିକେ ଲୋକାଲ୍ ଟ୍ରେନ୍ ଦେଖନ୍ତୁ। ଆମ ମ୍ୟାନେଜର ଲୋ ଆପ ମ୍ୟାନେଜର ମୁଁ ନିଜେ ଦେଉଛନ୍ତି, ବାତିର ମ୍ୟାନେଜର, ପାର୍ଟିର ମ୍ୟାନେଜର କିନ୍ତୁ ଖାଇବାକୁ ଦେଇନି ସକାଳୁ। ଫ୍ରେଣ୍ଡସ୍, ଫାଇନାଲି ରାଜ ଆସିଗଲେ। ଆଉ ଏ ଫୁଲ ଦୁଇଟା ଆଣିଛନ୍ତି, ଏଇଟା ଗୋଟେ ଚନ୍ଦ୍ରମୁଖୀ ଫୁଲ, ଆଉ ଇଏ ଗୋଟେ ଫୁଲ,
ତ ମୁଁ କହିଥିଲି ମୋ ପାଇଁ ଟିକେ କ'ଣ ଆଣିବା ପାଇଁ, ଇଭିନିଂରେ ଖାଇବା ପାଇଁ କ'ଣ ଆଣିଛନ୍ତି ଦେଖାଯାଉ। ଫ୍ରେଣ୍ଡସ୍ ଦେଖନ୍ତୁ, ରାଜା ଆସିଗଲେ, ପୁରା ଧୋଇ ଧାଇ ଫ୍ରେଶ୍ ହେଇକି ନା ଆସିଗଲା। ପେଟ ପୁରା ଗ୍ୟାସ୍ ଖରାପ ହେଇଯାଇଛି ବାବୁ, ଏମିତିଆକୁ ଯାଇଥିଲେ ଖାଇବା ପାଇଁ ସାଙ୍ଗର ବାର୍ଥଡେ ଯେଉଁ କ'ଣ ମ୍ୟାରେଜ। ଚାଲନ୍ତୁ ଦେଖିବା ମୋ ପାଇଁ ସେ କ'ଣ ଆସିଛନ୍ତି, ମୁଁ ତ ତାଙ୍କୁ କହିଥିଲି ଆଣିଛନ୍ତି ମୋ ପାଇଁ। ଓକେ ଫ୍ରେଣ୍ଡସ୍, ମୁଁ କହିଥିଲି ଡ୍ୟାନ୍ସକୁ ଆଣିବା ପାଇଁ, ସେ ଆଣିଛନ୍ତି ମୋ ପାଇଁ, ମୋ ପାଇଁ। ମୁଁ ଖାସ୍ କରି ଖାଇବା ଆଉ ଖାଇବେନି, ତମେ ଗ୍ୟାସ୍ ହେଇଛି ଛୋଟ ପିଲା। ସିଙ୍ଗଡ଼ା କିଞ୍ଚା ଲଙ୍କା ମୁଁ ସବୁ ବାହାର କରିସାରେ ଆପଣ ଫାଇନାଲି ରାଜ ମୋ କଥା ରଖିକିନା ଆଣିକିନା ଆସିଛନ୍ତି ସମୋସା ଚଟନି ପିଆଜ କଞ୍ଚା ଲଙ୍କା। ତମେ ଖାଇବ କି? ମୁଁ ଦେବିନି, କାହିଁକିନା ତମର ଗ୍ୟାସ୍ ହେଇଛି ଆଉ ଏସବୁକୁ ମୁଁ ଦେବିନି। ରାତି ଅନିଦ୍ରା କି କହୁଥିଲା ଅନିଦ୍ରା ହବା ପାଇଁ। ଓକେ ଠିକ୍ ଅଛି, ଆମେ ଖାଇସାରୁ ତାପରେ କଥାବାର୍ତ୍ତା, ଆସନ୍ତୁ ଆମେ ଆମ ଏନ୍ଜୟ କରିବା ଇଭିନିଂ। ହାଣ୍ଡ କମାଅ, ହାଣ୍ଡ କମାଅ, ହାଣ୍ଡ କମାଅ। ଏଇଟା ବହୁତ ଗରମ ଗରମ ଅଛି, ଭଲ ଲାଗୁଛି। ଆଉ କାଲି ହେଉଛି ଗୁରୁବାର, କେଉଁମାନଙ୍କର ଗୁରୁବାର ସବୁ କାମ ସରିଲା ହିଁ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ମୁଁ କାଲି ପାଇଁ ନେହଲ ପ୍ୟାଲେସ୍ ଲଗାଇଦେଇଛି। ଚାଲନ୍ତୁ ମୁଁ ଖାଇସାରେ। ଫ୍ରେଣ୍ଡସ୍, ତ ରାଜ ଫାଇନାଲି ଆସିଗଲେ, ମୁଁ ମୋ ଟିଫିନ୍ ବି କରିନେଲି। ଆଉ ମାନେ ଡିନର୍ର ମୁଁ ଭାବୁଥିଲି କିଛି ମାନେ ତରକାରୀ କରିବି, କିନ୍ତୁ ରାଜଙ୍କର ଦେହଟା ବହୁତ ଖରାପ, ଗ୍ୟାସ୍ ହେଇଯାଇଛି, ତ ସେ ଟାବଲେଟ୍ ଖାଇକିନା ଯାଇଛନ୍ତି ବାହାରକୁ ଫ୍ରେଶ୍ ହେବା ପାଇଁ, ମାନେ ବୁଲିବା ପାଇଁ। ଟାୟାର୍ଡ଼ ହେଇଆସିଲି, ମୁଁ କହୁଥିଲି ଶୋଇପଡ଼ିବା ପାଇଁ, ହେଲେ କିନ୍ତୁ ସେ ଶୋଇଲେନି, ତ ଯାଇଛନ୍ତି, ତ କହିଛନ୍ତି କି ପଖାଳ କରିଦେବା ପାଇଁ। ଆଉ ଶୀତ ଦିନ ତ ପଖାଳ ଖାଇଲେ ଯେମିତି ଲାଗେ, ତ ପଖାଳ କରିଦେବା ପାଇଁ କହିଛନ୍ତି। ଦେଖାଯାଉ ପଖାଳରେ କ'ଣ ସବୁ ମୁଁ ଆଇଟମ୍ କରୁଛି। ଆଉ ଆଜିର ବ୍ଲଗ୍ଟା ହୁଏତ ଲେଟ୍ରେ ଯାଇପାରେ, ସେ ପର୍ଯ୍ୟନ୍ତ ଆପଣମାନେ ପ୍ଲିଜ୍ ମାନେ ୱେଟ୍ କରିଥିବେ। ଆଉ ଆଜି ଜଣଙ୍କର ବାର୍ଥଡେ ଅଛି, ଆଜି ହେଉଛି ବୁଧବାର, ବୁଧବାର ଜଣଙ୍କର ବାର୍ଥଡେ ଅଛି। ତାଙ୍କର ୱାଇଫ୍ଙ୍କ ନାଁ ହେଉଛି ସାଗରିକା ସାମଲ, ଆଉ ହଜବେଣ୍ଡଙ୍କ ନାଁ ହେଉଛି ରଞ୍ଜନ ସାମଲ। ତ ରଞ୍ଜନଙ୍କର ଆଜି ବାର୍ଥଡେ ଅଛି, ତ ମେନ୍ ମେନ୍ ହାପି ରିଟର୍ନ ସର୍ଭଡେ ରଞ୍ଜନ, ଗଡ୍ ବ୍ଲେସ୍ ୟୁ। ତ ଆଉ ମୋ ତରଫରୁ, ରାଜଙ୍କ ତରଫରୁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ, ମାନେ ସମସ୍ତଙ୍କ ତରଫରୁ, ଠାକୁରଙ୍କ ତରଫରୁ ଆପଣଙ୍କୁ ଢେର ସାରା ୱିଶେସ୍, ଗଡ୍ ବ୍ଲେସ୍ ୟୁ। ତ ଏ ଡେଟା ପୁରା ମାନେ ଭଲସେ ଏନ୍ଜୟ କରନ୍ତୁ। ମୋର ତ ବ୍ଲଗ୍ ଯାଉ ଯାଉ ମାନେ ରାତି ହେଇଯିବ, ତ ଦେଖୁ ଆପଣମାନେ ଦେଖିବାକୁ ଯଦି ଚାହୁଁଥିବେ ତ ଦେଖିପାରିବେ, ସେ ରାତିରେ ହିଁ ଦେଖିପାରିବେ, ନହେଲେ କାଲି ହିଁ ଦେଖିପାରିବେ। ତ ଆପଣଙ୍କର ବାର୍ଥଡେରେ ମାନେ ବାର୍ଥଡେ ଡେଟ୍ଟା ଯେମିତି ବି ନୂଆ ଡ୍ରେସ୍ କି ପିଠାପଣା ଯଦି ହେଉଥିବ କି କେକ୍ କାଟି ଯେମିତି ହେଲେ ୱିସ୍ କରି ମାନେ ପାଳନ୍ତୁ। ତ ମେନି ମେନି ହାପି ରିଟର୍ନ ସର୍ଭଡେ ରଞ୍ଜନ, ଗଡ୍ ବ୍ଲେସ୍ ୟୁ। ତ ସେ ଆମଠୁ ନିଶ୍ଚୟ ବଡ଼ ହିଁ ହେବେ। ତ ଭାଇ, ମୋ ତରଫରୁ ଆପଣଙ୍କୁ ଢେର ସାରା ମାନେ ପ୍ରଣାମ, ମାନେ ଢେର ସାରା ମାନେ ୱିସେସ୍, ସରି, ଢେର ସାରା ୱିସେସ୍ ଆଉ ମୋ ତରଫରୁ ଆପଣଙ୍କୁ ପ୍ରଣାମ। ଆଉ କାହିଁକିନା ଆପଣ ମୋଠୁ ହିଁ ବଡ଼ ହେବେ, ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ ହିଁ କରିଦେଉଛି। ତ ଏହା ହେଉଛି ଆଜିର ବ୍ଲଗ୍। ରାସ୍ତା ନଥିଲେ ସେମିତି କିଛି ବି ମାନେ ଲଞ୍ଚ ମାନେ ଖରାବେଳେ ଏମିତି କରିନି, ସକାଳେ ଯା ଖାଲି ରାତିରେ କରିଛି, ସେଥିପାଇଁ କହିଦେଲି। ତ ରାସ୍ ଯାଇଥିଲେ ତାଙ୍କ ଫ୍ରେଣ୍ଡଙ୍କ ମ୍ୟାରେଜ୍କୁ, ଡ୍ୟୁଟି ଯାଇଥିଲେ, ଡ୍ୟୁଟିରେ ଆସି ଫ୍ରେଣ୍ଡଙ୍କ ମ୍ୟାରେଜ୍କୁ ଯାଇଛନ୍ତି। ତ ଆସିକିନା ତାପରେ ସେ ବ୍ଲଗ୍ କିଛି କ୍ଲିପ୍ସ ଆଣିଛନ୍ତି, ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖିବି। ତ କିଛି ଜଣ ଯେଉଁ କମେଣ୍ଟ ଦେଉଛନ୍ତି, ପ୍ଲିଜ୍ ସେମିତି କିଛି କମେଣ୍ଟ ଦିଅନ୍ତୁନୁ। ମୁଁ ହେଉଛି ମାନେ ବହୁତ କେୟାର ନିଏ ତାଙ୍କ ମାନେ ଛୋଟ ପିଲାଙ୍କର, ମୋତେ ଛୋଟ ପିଲା ବହୁତ ଭଲ ଲାଗନ୍ତି, ତ ମୁଁ ସେଥିଲାଗି ତାଙ୍କର କେୟାର ନିଏ।
ଆଉ କ'ଣ ଏମିତି ସବୁ ଟିକିମିକି ଟିକିମିକି ଯାହା ବି ହଉ ସବୁ ତ ଆପଣମାନଙ୍କୁ ମୁଁ ଶୋ କରୁଛି ମୋର ମାନେ ରିଏଲ ଲାଇଫରେ କ'ଣ ସବୁ କରୁଛି ଆପଣମାନଙ୍କୁ ନିଶ୍ଚୟ ମୁଁ ଦେଖାଉଛି ଆପଣମାନେ ବି ଦେଖି ଜାଣିପାରୁଥିବେ ଆଉ କିଏ କ'ଣ କହିଲେ କ'ଣ କଲେ ସେଟା ମୋତେ କିଛି ଫରକ ପଡ଼ୁନି କାହିଁକିନା ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି ସେମାନେ ଭଲ ପାଉଛନ୍ତି ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ସେମାନେ ବି ଭଲ ପାଉଛନ୍ତି ତ ମୁଁ ସେଥିଲାଗି କିଛି ବି ଧରୁନି ଧରିବି କ'ଣ ମୋର ତ ମୋ ନିଜ ଲୋକ ହିଁ ଦେଉଛନ୍ତି କାହିଁକିନା ମୁଁ ଯେତେବେଳେ ଠୁ ୟୁଟ୍ୟୁବ୍ କଲି ସେ ମୋ ଫ୍ୟାମିଲି ହିଁ ହେଇଗଲା ମୋ ନିଜ ଲୋକ ଦେଉଛନ୍ତି ମୁଁ ଆଉ କ'ଣ ଧରିବି ଆଉ ଆଉ ଗୋଟେ କଥା ମାନେ ମୋତେ ବହୁତ ନର୍ଭସ୍ ଲାଗୁଛି କାହିଁକିନା ମୁଁ ଏବେ ଗାଁକୁ ଯେଉଁ ଯିବାକୁ ବାହାରିଛି ଯେତେ ଡେଟ୍ ପାଖେଇ ଆସୁଛି ମୋତେ ସେତେ ନର୍ଭସ୍ ଲାଗୁଛି ନୂଆ ଜାଗା ନୂଆ ଏରିଆ ଲୋକ ନୂଆ କ'ଣ କରିବି ସେଠି ଗଲେ କ'ଣ କେମିତି ଚଳିବି ମୋତେ ସବୁଆଡ଼ୁ ନର୍ଭସ୍ ଲାଗୁଛି ଡର ବି ଲାଗୁଛି ଭଗବାନଙ୍କୁ ଡାକୁଛି ସେ ଡରଟା ଏମିତି ମୋ ମନେ ନ ରଖନ୍ତୁ ଯେମିତି ଯାଇକିନା ମୁଁ ସମସ୍ତଙ୍କ ପାଇଁ ମିଶିମାସି ଚଳେ ସବୁକିଛି ଠିକ୍ଠାକ୍ ହଉ ଏମିତି ହେଉଛି ମୋର ଆଜିର କଥା ତ ଚାଲନ୍ତୁ ରାତିରେ ଡିନର ମୁଁ କ'ଣ କରୁଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ସେ ପର୍ଯ୍ୟନ୍ତ ଲାଇକ୍ ସେୟାର କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରନ୍ତୁ ତ ଫ୍ରେଣ୍ଡସ୍ ରାଜ ବାହାରକୁ ଯାଇଛନ୍ତି ତ ମୋତେ କହିଲେ ମୁଁ ଟିକେ ମାନେ ପଖାଳ ଖାଇବା ପାଇଁ ଟିକେ ଟମାଟୋ ସିଜନ ଭଜା କରିଦିଅ ଆଉ କହିଲେ କି ମୋ ପାଇଁ ଟିକେ ଟମାଟୋ ଭଜା ଆଉ ବାଇଗଣ ଭଜା କରିଦିଅ ତ ମୁଁ ପାଇଁ ପକାଇ ଦେଉଛି ଆକୁ ପକାଇଦେଲି ଘୋଡ଼େଇ ଦେଉଛି ତାହେଲେ ସୂତାର ହେଇଯିବ ତ ଫ୍ରେଣ୍ଡସ୍ ତା ଭିତରେ ମୋର ଡିନର ପାଇଁ ସବୁ ସରିଗଲା ତ ଡିନରରେ ତାଙ୍କର ପଖାଳ ଖାଇବାର ଇଚ୍ଛା ଥିଲା ଆଉ ମୁଁ କ'ଣ ଏକା ଖାଇବି ଗରମ ତ ମୁଁ ବି ସଜ ପଖାଳ ନା ସେଥିପାଇଁ ମୁଁ ବି ଖାଇଦେବି ତ ପଖାଳ ଆଉ ଟମାଟୋ ବାଇଗଣ ଚକଡ଼ା ଆଳୁ ସିଝା ଅଣ୍ଡା ସିଝା ତ ଏସବୁ ହେଉଛି ଆଜିର ମାନେ ଡିନର ତ ସେପଟରେ କିଛି କାମ କରୁଛନ୍ତି ଆଉ ତାପରେ ଆସିଯିବେ ଖାଇବା ପାଇଁ ଆମେ ଖାଇନବୁ ଆଉ ଚାଲନ୍ତୁ ଦେଖନ୍ତୁ ମୁଁ ଆଗକୁ କ'ଣ ସବୁ ଆଣୁଛି କ'ଣ କରୁଛି ଦେଖିବା ଆଉ ଟିକେ ଆଚାର ବି ଆଣିବି ଫ୍ରେଣ୍ଡସ୍ ଫାଇନାଲି ଆମେ ଖାଇବାକୁ ବସିପାରିଲୁ ଟାଇମ୍ ହେଉଛି 8:30 କ'ଣ ହେଇଛି କ'ଣ କେଉଁଟା କ'ଣ ହଁ ଠିକ୍ ଅଛି ସରି ହଁ ଖାଇଦିଅ ସେମିତି ଦେହଟା ଭଲ ଲାଗୁନି ଖାଇଦିଅ ଶୋଇପଡ଼ିବ ହଁ ଖାଇଦିଅ ନା ମୁଁ ଗୋଟେ ଜାଗାକୁ ଯାଇଥିଲି ଗୋଟେ ଦିନ ପରେ ଫେରିଛି ଗୋଡ଼ ହାତ ଗୋଳା ଏମିତି ପ୍ରବଳ ହେଉଛି ଚଲାବୁଲା ଫେରିବି ଇଏ କରି ଠିକ୍ ଅଛି ମୁଁ କାଲି ଆଡ଼କୁ ଆପଣଙ୍କ ସହିତ କଥା ହେବି ଆଜି ଜଣଙ୍କର ବାର୍ଥଡ଼େ ଅଛି ଖାଇଲା ଟାଇମ୍ରେ ୱିସ୍ କରିଦିଅ ମୁଁ ବି କରିଦେଇଛି ତମକୁ ତମ ତରଫରୁ କରିଦେଇଛି ମୁଁ ତମ ତରଫରୁ କରିଦେଇଛି କରୁଛୁ ତ ଯାହା କହିବି ତାଙ୍କୁ ୱିସ୍ କରିଛନ୍ତି ମୋ ତରଫରୁ ବି ମେନି ମେନି ହ୍ୟାପି ତମେ ଖାଦ୍ୟ ଖାଉଛି ଗୋଟେ ତ ଆମେ ଏଇ ଖାଇବାରେ ମୁଁ ହିଁ ବ୍ଲଗ୍ ଏଣ୍ଡ କରିଦେଉଛି ଯଦି ମାନେ ଆମର ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଛି ତ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ରହୁଛି ବାଏ ଗୁଡ଼୍ ନାଇଟ୍